ଛୁଆ ମଶା କାମୁଡୁଛନ୍ତି କୁଆଡେ ମତେ ସକାଳ ସକାଳ ନେଇକି ଆସିଲୁ କହିଲୁ? আবে এই বাড়ি গোটে ঝিও যায় তা না হচ্ছে বর্ষা তাকে আজ এই চিঠি ଦେଇକି প্রপোজ କରିବି। ଆଉ ଦେଖିଲୁ କଣ ଲେଖା ହେଇଛି? আবে ଏ ମୂର୍ଖ ଇଂଲିଶରେ ଲେଖା ହେଇଛି ତୁ ପଢି ପାରିବୁନି। ଆରେ ତୋର ମୋର ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁ ପଢୁ ଦିନ ଗଲା ଆଉ ତୁ କୋଉଠି ଇଂଲିଶ ଶିଖି ଯାଇଛୁ? আবে ମୁଁ ସେ ଝିଅକୁ ପଟେଇବା ପାଇଁ ସ୍ପୋକନ ଇଂଲିଶ କ୍ଲାସ ନେଇଛି 10 ଦିନର ତୁ ଜାଣି ପାରିବୁନି। ୟୁ ଇଡିୟଟ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ମାଇଟ ଅଡର ଯା ବୁଝିବେ ଏ ସେ ଆଇଲାଣି ଏ ସାଙ୍ଗ ଏ କଣ ହେଲା? ନାଇଁ ମ ଏଇଟା চিরি দেবা গরু চিঠি তরে পড়ি দেখ ହଁ ପଢିଲି 5ଟା ଗ୍ରାମାଟିକାଲ ମିଷ୍ଟେକ୍ ଅଛି 10ଟା ସ୍ପେଲିଂ ମିଷ୍ଟେକ୍ ଅଛି। ଚାଲି ଆସିଲା ପ୍ରେମ କରିବାକୁ ଯାବେ ଇଂଲିଶ କ୍ଲାସ କରିକି ଆସିବୁ। ଆରେ ସାଙ୍ଗ ସେ କଣ କହିଲା କି ରେ? ସେ ଇଂଲିଶରେ କହିଲା ତୁ ବୁଝିପାରିବୁନି।